କରୋନା ଛଡ଼ାଇ ନେଲା ବେଉସା, ଦୁର୍ଦ୍ଦିନରେ ଏବେ ବାଉଁଶ କାରିଗର। ଲକଡାଉନ ଯୋଗୁଁ ଏବେ ହାତ ବାନ୍ଧି ବସିଛନ୍ତି, ଦୀର୍ଘ ଦେଢ଼ ବର୍ଷ ହେଲା ପରିବାର ଚଳାଇବାକୁ କରୁଛନ୍ତି ସଂଘର୍ଷ। ଆମେ କହୁଛୁ ଏମିତି କିଛି ବାଉଁଶ କାରିଗରଙ୍କ ପରିବାରର କଥା, ଯେଉଁମାନେ ନିଜ କୌଳିକ ବୃତ୍ତି ଦ୍ୱାରା ପରିବାର ପ୍ରତିପୋଷଣ କରୁଥିଲେ ସେମାନେ ଏବେ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଏକ ହରିଜନ ସାହିରେ ବାଉଁଶ କାରିଗରମାନେ ତିଆରି କରି ରଖିଥିବା ଜିନିଷର ବିକ୍ରି ନହେବା ଯୋଗୁଁ ଏବେ ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଆଜ୍ଞା କ'ଣ କରୁ, ଆମେ ତ କରୋନା ଲାଗିଛି, ଏ ତାଟ ଚାଳୁଥିବା ବୁଣିକି ସବୁ ଥୋଇଛୁ, କେମିତି ଆମେ ବଞ୍ଚିବୁ? ଆଉ ପିଲାଙ୍କୁ ଧରି ହଇରାଣ ହେଉଛୁ, ଆମେ କୁଆଡ଼େ ପୁଅ ପିଲାମାନେ କେଉଁ ବାହାର ଦେଶ ବି ଯାଇପାରୁନାହାନ୍ତି, ଖଟିପାରୁନାହାନ୍ତି। ଆଜ୍ଞା ଆମେ କେମିତି ଚଳୁ, କ'ଣ କରୁ, ଏରା ସେଲିଙ୍ଗ ହେଉନି, କେଉଁ କେଉଁ ଗାଁ ଗଲେ ଆମକୁ ବିକିବାକୁ ଛାଡ଼ୁନାହାନ୍ତି। କେମିତି ଚଳୁଥିଲି ଭାଇ, ବାପା ଦିଅ ଗୁରୁ, ଆମେ ଏଇ ବାଉଁଶ ଗୁଡ଼ା କାମ କରୁଛୁ, ଆମେ ହରିଜନ ପିଲା। ବାଉଁଶ ଆଣିଲେ ଟାଟ ବାଉଁଶିଆ ବୁଣିଲେ ସରୁନି, କେଉଁ ଗାଁ ଗୁଣ୍ଡାକୁ ଛାଡ଼ୁନାହାନ୍ତି। ଟାଟ ବାଉଁଶିଆ ଥୁଆ ହେଇଛି, ଆମେ କେମିତି ଚଳୁବୁ? କେମିତି ତେଲ ମସଲା ଆଣିକି ଆମେ କେମିତି ଚଳୁ? ପଇସା ପତ୍ର ନାହିଁ, ଆମେ କ'ଣ ସହଯୋଗ କରୁ ଭାଇ? ଏଠାରେ ବସବାସ କରନ୍ତି ଅନେକ ପରିବାର। ବାଉଁଶରେ କୁଲା, ବାଉଁଶିଆ, ବେତୁଲି, ବୋଝ, ଖଜୁରୀ ଝାଡୁ ପରି ଅନେକ ଜିନିଷ ତିଆରି କରନ୍ତି। ବାଉଁଶରୁ ପ୍ରସ୍ତୁତ ହୋଇଥିବା ସାମଗ୍ରୀକୁ ଗାଁକୁ ଗାଁ ବୁଲି ବିକ୍ରି କରିଥାନ୍ତି। ବର୍ତ୍ତମାନ କରୋନା ଯୋଗୁଁ ନା ସାମଗ୍ରୀ ପ୍ରସ୍ତୁତ ପାଇଁ ବାଉଁଶ ନା ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ କିଣି ପାରୁଛନ୍ତି, ନା ପ୍ରସ୍ତୁତ ହୋଇ ଘରେ ପଡ଼ି ରହିଥିବା ଦ୍ରବ୍ୟ ବିକି ପାରୁଛନ୍ତି। କୌଣସି ଗ୍ରାମକୁ ବିକ୍ରି ପାଇଁ ଗଲେ କରୋନା ପାଇଁ ଲୋକମାନେ ବାରଣ କରୁଥିବା କହିଛନ୍ତି କାରିଗରମାନେ। ଏଠି ଆଜ୍ଞା ଆମର ଗୋଟେ ଖୋଜାବୁଲି ଗ୍ରାମ ପଞ୍ଚାୟତରେ ଗୋଟେ ହରିଜନ ସାହି ଅଛି, ସେଠି ଭଲ ବାଉଁଶ କାରିଗର 50-60 ଜଣ ଅଛନ୍ତି। ବାଉଁଶ କାମ କରିକିରି ଷ୍ଟକ୍ ରଖିଛନ୍ତି, କୁଲା, ଛାଞ୍ଚୁଣି, ଝାଡ଼ୁ, ଏସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ରଖିଛନ୍ତି ତାଙ୍କେ। କିନ୍ତୁ ଏ ଲକଡାଉନ୍ ଯୋଗୁଁ ବୋଲି ସେମାନେ କୁଆଡ଼େ ନେଇପାରୁନାହାନ୍ତି କି ବେପାର କରିପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି, ଯାହାଫଳରେ କି ସେମାନଙ୍କ ପିଲାଛୁଆଙ୍କୁ ଖାଇବା ମୁଠାଟେ ମଧ୍ୟ ଭଲରେ ଦେଇପାରୁନାହାନ୍ତି। ଏମିତି ଅଭାବନାଟରେ ସେମାନେ ଚଳୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କି କିଛିଟା ସାହାଯ୍ୟ କଲେ ସେମାନେ ଟିକିଏ ତାଙ୍କ ପିଲାମାନଙ୍କ ମୁହଁରେ ହସ ଦେଖନ୍ତେ, ଆଉ ତାଙ୍କେ ଟିକିଏ ଭଲରେ ଚଳନ୍ତେ। ଆଜ୍ଞା, ଆମ ବୋପା ଦେହକୁ, ଆମ ଜେଜେପା ଦେହକୁ ବାଉଁଶ କୋଟା ଧରିକି ଆମେ ବଞ୍ଚୁଛୁ ଏଠି। ଆଉ ଅନ୍ୟ ଗାଁକୁ ଗଲେ କରୋନା ହେଉଛି କହିକି ଆମକୁ ଟାଟ ମଂସା ନେଇପାରୁନାହାନ୍ତି, କି ମନା କରୁଛନ୍ତି ଗାଁ ଗୁଡ଼ା ଯୋଗୁଁ। ଆଜ୍ଞା, ଆମର ଏବେ ଷ୍ଟ୍ରାଇକ୍ ହେଇକି ସବୁ ଅଛି ଜିନିଷ, ଆମେ କେମିତି ଚଳୁବୁ ଏବେ? ପାତ୍ୟାବୃତ୍ତି କରୁଛି, ପାତ୍ୟାବୃତ୍ତି ସରିନି, ଭୋକ ପାସରେ ପଡ଼ିକି ମରୁଛି, ପିଲାମାନଙ୍କୁ ଖାଇବା ଗଲେ ହେଲେ ଦେଇପାରୁନୁ, ଆଉ ଯାହାର ଅବସ୍ଥାରେ ଚଳୁଛୁ ପଛେ। ତାଟ ମାଂସା କ'ଣ ହେଲେ ତ କହୁଛୁ, ଆମ ଗାଁକୁ ଆଣ ନା ଆଣୁ ନହେଲେ କହି ନାହିଁ କରୁଛୁନି, ଆଉ କେମିତି ବଞ୍ଚିପାରେ? ସରକାର ଭଗବାନ କ'ଣ ଆଦି ଆମକୁ ଟିକେ ବଞ୍ଚିବାକୁ ରାସ୍ତା ଦେଖ। ଯାହାକୁ ନେଇ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବାଉଁଶ କାରିଗର। ସରକାର ଏହି ଅସହାୟ ପରିବାରଙ୍କ ଗୁହାରି କେବେ ଶୁଣିବେ ଏବଂ କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।